ହାଏ ଫ୍ରେଣ୍ଡସ୍, ମୁଁ ରହିବନ୍ ଆପଣମାନଙ୍କୁ ମୋ ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଚାଲିଛି ଦଣ୍ଡଯାତ୍ରା ହର ଗୌରୀଗଣ ନାଟ୍ୟ ହିଞ୍ଜଳି ସାନ ପାଟି ଅପେରାର ଏକ ସିନ୍, ଯାହାକି ଏବେ ଭାଇରାଲ ହେବାରେ ଲାଗିଛି ଭାଇ ଭଉଣୀର ସମ୍ପର୍କକୁ ନେଇ। ସେହି ଭାଇରାଲ ସିନ୍ଟି ମୁଁ ଆଜି ଆପଣମାନଙ୍କ ପାଖକୁ ନେଇକି ଆସିଛି। ଚାଲନ୍ତୁ ଦେଖିବା ସେହି ଭାଇରାଲ ସିନ୍ଟି କ'ଣ ଅଛି। ଜୀବିତର ସୃତି ଜୀବିତର ସୃତି ସୁରର ସ୍ୱର୍ଗରେ ବିନା ସ୍ୱରରେ ବିନା ସ୍ୱରରେ ମନ ଦ୍ରୌପଦୀ କହେ କୃଷ୍ଣ ବିବେକ ମୋର ତର ଫ୍ରେଣ୍ଡସ୍। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଯାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ।